ମାଥ୍ୟୁ ଲିଖିତ ସୁସମାଚାର 6 ଅଧ୍ୟାୟ 31 ଓ 32ରେ ଆମ ପ୍ରଭୁ ଯୀଶୁ ଏହା କୁହନ୍ତି, ଏଣୁ କ'ଣ ଖାଇବା ଅବା କ'ଣ ପିଇବା କି ଅବା କ'ଣ ପିନ୍ଧିବା, ଏହା କହି ଚିନ୍ତିତ ହୁଅ ନାହିଁ। କାରଣ ବିଜାତିମାନେ ଏହିସବୁ ଖୋଜି ବୁଲନ୍ତି। ଆମେ ଜାଣୁ ବିଜାତିମାନଙ୍କ ପାଖେ ଆଶା ନଥାଏ, କିନ୍ତୁ ଆମ ପାଖେ ଆଶା ଅଛି। ପ୍ରଭୁ ଯୀଶୁ କୁହନ୍ତି, ନିଶ୍ଚିନ୍ତ ରୁହ, କାରଣ ତୁମମାନଙ୍କ ପିତା ସ୍ୱର୍ଗୀୟ ପିତା ଅଟନ୍ତି। ସେ ତୁମର ଆବା ପିତା। ଯେମିତିକି ନିଜ ଛୁଆର ସମସ୍ତ ଆବଶ୍ୟକକୁ ପିତା ପୂରଣ କରିଥାନ୍ତି, ସେମିତି ହେ ଇସ୍ରାଏଲ, ଶୁଣ, ତୁ ନିଶ୍ଚିତ ରହ, କାରଣ ତୁମର ସ୍ୱର୍ଗୀୟ ପିତା ଜାଣନ୍ତି ତୁମର ଯାହା ପ୍ରୟୋଜନ। ତୁମର ସମସ୍ତ ଚିନ୍ତା ତାଙ୍କ ଉପରେ ପକାଅ, କାରଣ ସେ ତୁମର ସମସ୍ତ ଗତି ଉପରେ ନଜର ରଖନ୍ତି। ଚିନ୍ତା କ'ଣ? ଚିନ୍ତା ଆମମାନଙ୍କ ବିଚାରଧାରା। ଯେଉଁ ବିଚାରଧାରା ଆମକୁ ଅସ୍ତବ୍ୟସ୍ତ କରିଥାଏ, ଆମର ମନକୁ ଅଶାନ୍ତ କରିଥାଏ। ସମସ୍ତ ଅସମ୍ଭବ ପରିସ୍ଥିତିକୁ ନେଇ ମନରେ ବିଚାର କରିବା ହେଉଛି ଚିନ୍ତା। ଚିନ୍ତା ଏକ ବିଶ୍ୱାସ ଅଟେ, ଯାହାକି ନକାରାତ୍ମକ ଅଟେ। ଏଣୁ ପ୍ରଭୁ ଯୀଶୁ କୁହନ୍ତି, ଯାହା ନକାରାତ୍ମକ ଅଟେ, ଯାହା ମୋ ବାକ୍ୟର ବାହାରେ, ସେସବୁ ତୁମମାନଙ୍କ ନିକଟକୁ ଆସିବାକୁ ଦିଅ ନାହିଁ। ତୁମମାନଙ୍କ ସମସ୍ତ ବିଚାରଧାରା ତୁମମାନଙ୍କ ମନକୁ, ପ୍ରାଣକୁ, ଆତ୍ମାକୁ ମୋର ବଚନରେ ଭରିଦିଅ, ଆଉ ମୋର ବଚନ ତୁମ ମନକୁ ନୂତନ କରିବ। ବିଶ୍ୱାସ ରଖ, ତୁମର ସମସ୍ତ ଚିନ୍ତା ତାଙ୍କୁ ଦିଅ, କାରଣ ପରମେଶ୍ୱର ତୁମ ଉପରେ ନଜର ରଖନ୍ତି। ତୁମେ କିଏ? ତୁମର ସମସ୍ତ ବିଷୟ, ତୁମର ଦୁର୍ବଳତା, ସବଳତା, ତୁମର ଭିତର, ବାହାର, ଆଗ, ପଛ, ସମସ୍ତ ବିଷୟ ସେ ଜାଣନ୍ତି। ଉଦର ମଧ୍ୟରେ ଗଢ଼ିବା ପୂର୍ବରୁ ସେ ତୁମକୁ ଜାଣନ୍ତି। ପବିତ୍ର ଶାସ୍ତ୍ର ବାଇବେଲରେ ଲେଖାଯାଏ, ଉଦର ମଧ୍ୟରେ ତୁମକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମକୁ ଜାଣିଲୁ। ତୁମର ବାହାର ଭିତର ଆମେ ଜାଣୁ। ଆଉ ସେ ଆମକୁ ବାଛିଲେ ଯେବେ ଆମେ ମାତାଙ୍କ ଗର୍ଭରେ ଥିଲୁ। ସେ ଆମକୁ ଆମର କୌଣସି ଉତ୍ତମ କର୍ମକୁ ଦେଖି ବାଛି ନାହାନ୍ତି ବା ମନୋନୀତ କରିନାହାନ୍ତି, କିନ୍ତୁ ସେ ନିଜର ଦୟା ଓ ଅନୁଗ୍ରହ ହେତୁ ଆମକୁ ତାଙ୍କରି ସନ୍ତାନ କରି ବାଛି ନେଇଛନ୍ତି। ଏଥି ନିମନ୍ତେ କେଉଁ ବିଷୟ ନେଇ ତୁମେ ଚିନ୍ତିତ ଅଟ? ତୁମର ନିଜର ଏମିତି କ'ଣ ଅଛି ଯାହା ଆମଠାରୁ ହଜିଯିବ? ସବୁ କିଛି ତ ତାଙ୍କର ଦାନ। ତାଙ୍କ ନିକଟରେ ଭରସା ରଖ, ତାଙ୍କ ନିକଟରେ ଆଉଜି ପଡ଼, ତାଙ୍କରି ଚରଣରେ ସଦା ବିଶ୍ରାମ କର। ତେବେ ତୁମେ ଜାଣିବ ସେ କେତେ ମହାନ ଆଉ କେତେ ସାମର୍ଥ୍ୟ ପରମେଶ୍ୱର। ସେ ଆମ ସ୍ୱର୍ଗସ୍ଥ ପିତା। ଚିନ୍ତା କର ନାହିଁ, ଏହା ଏକ ସାଧାରଣ ଶବ୍ଦ ଅଟେ, କିନ୍ତୁ ପ୍ରଭୁ ଆମକୁ ଏହି ବାକ୍ୟ କହନ୍ତି ଏବଂ ସେ ଚାହାନ୍ତି ଆମେ ନିଶ୍ଚିନ୍ତ ରହିବା ନିମନ୍ତେ। କାରଣ ସେ ଚାହାନ୍ତି ଆମେ ତାଙ୍କରି ସନ୍ତାନ ହେବା, ତାଙ୍କ ପଛେ ଚାଲିବା, ତାଙ୍କରି ରୁଧିରରେ କିଣା ହୋଇଥିବା ଅମୂଲ୍ୟ ଜୀବନ। ଏଣୁ ସେ ଚାହାନ୍ତି ଆମେ ନିଶ୍ଚିନ୍ତ ରହିବା। କିନ୍ତୁ ପ୍ରଶ୍ନ ଉଠେ, ଆମେ କିପରି ଚିନ୍ତା ନ କରି ରହିବା?
ମୋ ଭାଇ, ଭଉଣୀ, ମୋ ବନ୍ଧୁ। କାରଣ ପ୍ରଭୁ ଯୀଶୁ ସ୍ୱୟଂ ଆମମାନଙ୍କୁ ଆଶ୍ୱାସନା ଦିଅନ୍ତି। ସେ କୁହନ୍ତି, ତୁମର ସ୍ୱର୍ଗୀୟ ପିତା ତୁମର ସମସ୍ତ ଆବଶ୍ୟକକୁ ଜାଣନ୍ତି। ଆଉ ପରମେଶ୍ୱରଙ୍କ ଜାଣିବା ମଣିଷର ଜ୍ଞାନରୁ ଉର୍ଦ୍ଧ୍ୱରେ। ତୁମେ ଯଦି କୌଣସି ବିଷୟ ଜାଣିଥାଅ, ତା ପୁରା ଜାଣିନଥାଅ, କିନ୍ତୁ ପରମେଶ୍ୱର ସମ୍ପୂର୍ଣ୍ଣ ବିଷୟ ଜାଣିଥାନ୍ତି। ହେଇପାରେ ତୁମେ କୌଣସି ଲୋକର କିଛି ଦୁଃଖ କଷ୍ଟ ଜାଣିଥାଅ, କିନ୍ତୁ ପରମେଶ୍ୱର ଯିଏକି ଆମର ସ୍ୱର୍ଗସ୍ଥ ପିତା, ସେ ସମସ୍ତ ବିଷୟ ଅଧିକରୁ ଅଧିକ ଜାଣନ୍ତି। ଆମର ଜାଣିବା ଅଧୁରା ଅଟେ, କିନ୍ତୁ ପରମେଶ୍ୱର ଆମ ବିଷୟରେ ଜାଣିବା କେବେ ବି ଅଧୁରା ନଥାଏ। ଏଣୁ ପ୍ରଭୁ ଯୀଶୁଙ୍କ ମୁଖରେ ନିର୍ଗତ ଏହି ବାକ୍ୟରୁ ଶୁଣ, ଯାହାକି ସେ କୁହନ୍ତି, ଚିନ୍ତା କର ନାହିଁ। ତୁମର ସ୍ୱର୍ଗୀୟ ପିତା ତୁମ ନିମନ୍ତେ ଚିନ୍ତା କରନ୍ତି। ସେ ତୁମର ସମସ୍ତ ଆବଶ୍ୟକକୁ ପୂରଣ କରିବେ। କିନ୍ତୁ ଯଦି ତୁମେ ପ୍ରଭୁଙ୍କ ବଚନ ନ ଶୁଣି ନିଜ ଚିନ୍ତାରେ ବୁଡ଼ି ରୁହ, ତେବେ କିପରି ପ୍ରଭୁ ଆମର ସ୍ୱର୍ଗସ୍ଥ ପିତା ଆମ ସମସ୍ତଙ୍କର ଚିନ୍ତା ଦୂର କରିବେ? ଏଣୁ ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରି ତାଙ୍କଠାରେ ଆଉଜି ପଡ଼। ସମସ୍ତ ଚିନ୍ତାର ଭାର ତାଙ୍କ ଉପରେ ପକାଅ। ଆସନ୍ତୁ ପ୍ରାର୍ଥନା କରିବା। ପବିତ୍ର ପ୍ରାଣର ପ୍ରିୟତମ ସ୍ୱର୍ଗବାସୀ ପିତା, ଏତେବେଳେ ତୁମର ପବିତ୍ର ନାମକୁ ଧନ୍ୟବାଦ ଦେଉଛୁ। ତୁମରି ଗୌରବ କରୁଛୁ, ତୁମରି ପ୍ରଶଂସା କରୁଛୁ। ତୁମେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମେ ଆମମାନଙ୍କର ଆବା ପିତା, ଜୀବନ୍ତ ଈଶ୍ୱର। ତୁମେ ଆମମାନଙ୍କୁ ଉର୍ଦ୍ଧ୍ୱରୁ ଦୃଷ୍ଟିପାତ କରୁଛ। ଆମମାନଙ୍କ ଉପରେ ତୁମେ ନଜର ରଖିଅଛ। ଆମମାନଙ୍କର ଆବଶ୍ୟକକୁ ତୁମେ ଜାଣିଅଛ। ଏଣୁ ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଏତେବେଳେ ପ୍ରେମମୟ ଯୀଶୁ, ସମସ୍ତ ଭାଇ ଭଉଣୀଙ୍କୁ ଯେଉଁମାନେ ଏହି ୟୁଟ୍ୟୁବ୍ ମାଧ୍ୟମରେ ତୁମରି ବାକ୍ୟକୁ ଶ୍ରବଣ କରୁଛନ୍ତି, ସେ ସମସ୍ତଙ୍କ ନିମନ୍ତେ ପ୍ରାର୍ଥନା କରୁଛି। ସେମାନଙ୍କର ଚିନ୍ତାର ଭାର ତୁମେ ଉଠାଅ। ସେମାନଙ୍କ ଦାୟିତ୍ୱ ଯତ୍ନ ନିଅ ଏବଂ ସମସ୍ତ ଆବଶ୍ୟକକୁ ତୁମେ ପୂରଣ କରିଦେବ। ଏହି ଛୋଟିଆ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି। ଆମେନ୍।